ଗୋଟିଏ ଜଙ୍ଗଲରେ ରହୁଥିଲା ହରିଣଟିଏ। ତାର ମନରେ ବହୁତ ଦୁଃଖ ଥିଲା, କାରଣ ସେ ଛୁଆବେଳୁ ତା ମାଆକୁ ଦେଖିନଥିଲା। ସେ ତା ସାଙ୍ଗମାନଙ୍କ ପାଖରୁ ଶୁଣିଥିଲା ତା ମାଆକୁ ବାଘ ମାରିଦେଇଛି ବୋଲି। କିନ୍ତୁ ତାକୁ ତା ଭାଇ କହିଥିଲା ତା ମାଆକୁ କୁମ୍ଭୀର ମାରିଛି, ଆଉ ଏସବୁ ଘଟଣା ଭାଲୁ ଦେଖିଛି। ସେ କିନ୍ତୁ ସତ କ'ଣ ସେଇଟାକୁ ଜାଣିବାକୁ ଚାହୁଁଥିଲା। ଦିନେ ସେ ବାଟରେ ଯିବାବେଳେ ତାର ଭାଲୁ ସହିତ ଦେଖା ହେଲା, ଆଉ ହରିଣଟି ଭାଲୁକୁ କହିଲା, ଭାଲୁ ଭାଇ, ତମେ କ'ଣ ଜାଣିଛ ମୋ ମାଆକୁ କିଏ ମାରିଛି? ହଁ, ମୁଁ ଜାଣିଛି ଯେ ତୁ କ'ଣ ମୋ କଥାକୁ ବିଶ୍ୱାସ କରିବୁ? ଭାଲୁ ଭାଇ, ବିଶ୍ୱାସ କରିବା ଭଳି କଥା ହେଇଥିଲେ ମୁଁ ନିଶ୍ଚୟ ବିଶ୍ୱାସ କରିବି। ତାହେଲେ ଶୁଣ, ମୁଁ କହୁଛି। ଇଏ ହେଉଛି 2-3 ବର୍ଷ ତଳର କଥା। ଦିନେ ସନ୍ଧ୍ୟା ହେଲା ବେଳକୁ ମୁଁ ନଈକୁ ପାଣି ପିଇବା ପାଇଁ ଯାଇଥାଏ, ଆଉ ସେଠିକି ତୋ ମା ବି ପାଣି ପିଇବା ପାଇଁ ଯାଇଥାଏ। ମୁଁ ଟିକେ ପଛରେ ଥାଏ ଆଉ ସେ ଟିକେ ଆଗରେ ଥାଏ। ସେ ଆଗେ ଆଗେ ନଈ ଭିତରକୁ ପଶିଗଲା ସେ ସଫା ପାଣି ପିଇବ ବୋଲି। ହଠାତ୍ କୁଆଡ଼ୁ ଗୋଟେ କୁମ୍ଭୀର ଚାଲି ଆସିଲା, ଆଉ ତୋ ମାଆର ଗୋଡ଼କୁ ଧରି ପାଣି ଭିତରକୁ ଟାଣି ନେଇଗଲା। ତୋ ମାଆ ଯେତେ କାକତି ମିନତି କଲା, ଯେତେ ଅନୁରୋଧ କଲା, ସେ କୁମ୍ଭୀର କିଛି ବି ଶୁଣିଲାନି। ଆଉ ସେ କୁମ୍ଭୀର ତୋ ମାଆକୁ ପାଣି ଭିତରକୁ ଟାଣି ନେଲା ଆଉ ମାରିକି ଖାଇଦେଲା। ଭାଲୁର ଏସବୁ କଥା ଶୁଣିକି ହରିଣ ବହୁତ ଦୁଃଖ କଲା, ଆଉ ହରିଣଟି ତା ଗୁମ୍ଫାକୁ ଫେରି ଆସିଲା। ଆଉ ହରିଣଟି ନିଜକୁ ନିଜେ ସାନ୍ତ୍ୱନା ଦେଇକି କହିଲା, ନା, ମୁଁ ସେ ନଦୀକୁ କେବେ ବି ଯିବିନି, ଆଉ ସେ କୁମ୍ଭୀର ହାବୁଡ଼ରେ କେବେ ବି ପଡ଼ିବିନି। ଏମିତି କହିକି ହରିଣଟି ମନ ଦୁଃଖରେ ଶୋଇପଡ଼ିଲା। ଆଉ ସେପଟେ ନଦୀରେ ରହୁଥିଲା କଇଁଚଟିଏ। କୁମ୍ଭୀର ଥିଲା ତାର ବଡ଼ ଶତ୍ରୁ। ସେ କଇଁଚକୁ ଦେଖିବା ମାତ୍ରେ ତାକୁ ଖାଇବା ପାଇଁ ଗଡ଼ଉଥିଲା। ସେଥିପାଇଁ କଇଁଚ ସବୁବେଳେ କୁମ୍ଭୀରକୁ ଡରି ଡରି ରହୁଥିଲା। ଦିନେ କୁମ୍ଭୀର କଇଁଚକୁ ଗୋଡ଼େଇବାରୁ କଇଁଚଟି ନଦୀରୁ ବାହାରକୁ ପଳାଇ ଆସିଥିଲା। କିନ୍ତୁ ଅନ୍ୟ ପଶୁମାନେ ସେଇ କଇଁଚକୁ ଦେଖିକି ତାକୁ ଥଟା ପରିହାସ କଲେ। କିନ୍ତୁ ହରିଣଟି ସେଇ କଇଁଚକୁ ତା ଗୁମ୍ଫାକୁ ଆଣି ଆସିଲା। ଆଉ ହରିଣଟି କଇଁଚକୁ କହିଲା, କଇଁଚ ଭାଇ, ତମେ କ'ଣ ନ ଜାଣିକି ନଦୀରୁ ବାହାରକୁ ପଳାଇ ଆସିଛ? ନା ନା, ମୁଁ ତ ନଦୀରେ ରୁହେ ନା, ମୋତେ କୁମ୍ଭୀର ଖାଇବା ପାଇଁ ଗଡ଼େଇଲା, ସେଥିପାଇଁ ମୁଁ ନଦୀରୁ ବାହାରକୁ ପଳାଇ ଆସିଛି। ଆଚ୍ଛା, ସେଇ କୁମ୍ଭୀରଟି ତାହେଲେ ତମକୁ ବି ହଇରାଣ କରୁଛି? କାଇଁ, ତମକୁ ବି କୁମ୍ଭୀର ହଇରାଣ କରିଛି କି? ହଁ କହିଛ ଭାଇ, ସେଇ କୁମ୍ଭୀରଟି ମୋ ମାଆକୁ ମାରିକି ଖାଇଦେଇଛି। ଆଚ୍ଛା, ହଁ, ସେଥିପାଇଁ ସେ ନଦୀ ଆଡ଼କୁ ମୁଁ କେବେ ବି ଯାଏନି। ହଁ ହରିଣ ଭାଇ, ତମେ ଠିକ୍ କହିଛ, ସେ କୁମ୍ଭୀର କେବେ ବି କାହାକୁ ଛାଡ଼େନି। ଯିଏ ବି ନଦୀ କୂଳକୁ ପାଣି ପିଇବା ପାଇଁ ଯାଏ, ସିଏ ସମସ୍ତଙ୍କୁ ଶିକାର କରିକି ଖାଇଦିଏ। ହରିଣ ଭାଇ, ସେଇ କୁମ୍ଭୀରଟି ବହୁତ ଦୁଷ୍ଟ। ହଁ କଇଁଚ ଭାଇ, ଆମେ ବା ଆଉ କ'ଣ କରିପାରିବା, ଛାଡ଼ ସେ କଥା। କଇଁଚ ଭାଇ, ଚାଲ, ମୁଁ ତମକୁ ନଈ ପାଖରେ ଛାଡ଼ି ଦେଇକି ଆସିବି। ହଉ ହରିଣ ଭାଇ, ଚାଲ। ଏମିତି କଥା ହେଇ ହେଇ କୁମ୍ଭୀର ଆଉ କଇଁଚ ଚାଲିଲେ ନଦୀ ଆଡ଼କୁ। କିଛି ସମୟ ପରେ କଇଁଚ ଆଉ ହରିଣ ନଦୀ କୂଳକୁ ପହଞ୍ଚିଗଲେ। ଆଉ କୁମ୍ଭୀରଟି ସେଇ ହରିଣକୁ ଦେଖି ପକେଇଲା, ଆଉ ଗୋଟେ ଜାଗାରେ ଲୁଚିକି ରହିଲା। ଆଉ କୁମ୍ଭୀର ଭାବୁଥିଲା କେତେବେଳେ ହରିଣ ନଦୀକୁ ପାଣି ପିଇବା ପାଇଁ ଆସିବ, ଆଉ ସିଏ ତାକୁ ଶିକାର କରିକି ଖାଇବ। ହରିଣ ଭାଇ, ତମକୁ ଧନ୍ୟବାଦ। ହରିଣ ଭାଇ, ଏବେ ତମେ ଯାଅ, ତମକୁ ତ ବହୁତ ଦୂରକୁ ଯିବାକୁ ପଡ଼ିବ, ମୁଁ ତ ଏଇ ନଦୀରେ ରହୁଛି, ତମେ ଏବେ ଯାଅ ହରିଣ ଭାଇ। କଇଁଚ ଭାଇ, ମୁଁ ନଦୀ କୂଳକୁ ଆସିଛି, ଯେତେବେଳେ ଟିକେ ପାଣି ପିଇକି ଯିବି। ହେଲେ ହରିଣ ଭାଇ, କିଛି ହେବନି କଇଁଚ ଭାଇ, ଆଖପାଖରେ ତ କେହି ନାହାନ୍ତି, ମୁଁ ପାଣି ପିଇକି ହିଁ ଯିବି।
ଏମିତି କଥା ହେଇକି କଇଁଚଟି ନଦୀ ଭିତରକୁ ପଶିଗଲା। ଆଉ ତା ପଛରେ ହରିଣ ବି ପାଣି ପିଇବା ପାଇଁ ନଦୀ ଭିତରକୁ ପଶିଗଲା। ହରିଣକୁ ଲକ୍ଷ୍ୟ କରୁଥିବା କୁମ୍ଭୀରଟି ହରିଣ ପାଖକୁ ପହଞ୍ଚିଗଲା। ଆଉ ହରିଣଟି ଜଲ୍ଦି ହିଁ ନଦୀରୁ ବାହାରିଗଲା। ବାପରେ, କେତେ ବଡ଼ କୁମ୍ଭୀର, ଏବେ ମୋର କ'ଣ ହେଇଥାନ୍ତା। ଆରେ ହରିଣ, କିଛି ହେଇନଥାନ୍ତା, ତୁ ଡରନି, ମୁଁ ତୋତେ ନେଇକି ଆରପଟ ଜଙ୍ଗଲରେ ଛାଡ଼ି ଦେଇଥାନ୍ତି। ଦୁଷ୍ଟ କୁମ୍ଭୀର, ମୁଁ ଜାଣିଛି ତୁ ମୋ ମାଆକୁ ମାରିଛୁ, ତୁ ଭରସା ଯୋଗ୍ୟ ନୁହଁ। ଆରେ ହରିଣ, ମୋ ଆଖି ଚୁଉଁଛି, ମୁଁ ତୋ ମାଆକୁ ମାରିନି, ମୁଁ ତୋ ମାଆକୁ ଆରପଟ ଜଙ୍ଗଲରେ ଛାଡ଼ି ଦେଇଛି। ସେଠି ଘାସ ପତ୍ର ସବୁ ଅଛି, ସେ ସେଠି ଆରାମରେ ରହୁଛି। ହରିଣ, ତୁ ବି ଚାଲ ମୋ ସହିତ, ତୋ ମାଆ ପାଖରେ ତତେ ମୁଁ ଛାଡ଼ିଦେବି। କିଛି ସମୟ ପରେ ହରିଣ ଭାବିଲା କୁମ୍ଭୀର ଯାହା କହୁଛି ସେସବୁ ସତ କଥା। ସେଥିପାଇଁ ସେ କୁମ୍ଭୀରର କଥାରେ ରାଜି ହେଲା। ଆଉ ପୁଣି ଥରେ ନଦୀ ଭିତରକୁ ଯିବା ପାଇଁ ଗୋଡ଼ ବଢ଼େଇଲା। କିନ୍ତୁ ହଠାତ୍ କି ତାର ମୁଣ୍ଡରେ ଗୋଟେ ବୁଦ୍ଧି ଜୁଟିଲା। ଆଉ ସେ ଚିତ୍କାର କଲା, ଦୁଷ୍ଟ କୁମ୍ଭୀର, ଛାଡ଼ ଛାଡ଼ ମୋତେ, ମୁଁ ମୋ ମାଆ ପାଖକୁ ଯିବି, ଛାଡ଼ ଛାଡ଼ ମୋତେ। ହରିଣର ଚିତ୍କାର ଶୁଣିକି କୁମ୍ଭୀର ଭାବିଲା ଆଉ ଗୋଟେ କୁମ୍ଭୀର ହରିଣର ଗୋଡ଼କୁ ଧରିଛି। ଏ ଦୁଷ୍ଟ, ଛାଡ଼ ତାକୁ, ସିଏ ମୋର ଶିକାର, ମୁଁ ଖାଇବି ତାକୁ। କୁମ୍ଭୀର ମୁହଁରୁ ଏସବୁ ଶୁଣିକି ହରିଣଟି ଜାଣିପାରିଲା ଯେ ସତ୍ୟତା କ'ଣ। ଦୁଷ୍ଟ କୁମ୍ଭୀର, ତୁ ତ ନିଜକୁ ବହୁତ ଚାଲାକ ଭାବୁଛୁ ନା, କିନ୍ତୁ ମୁଁ ତୋଠୁ ବେଶୀ ଚାଲାକ। ଏମିତି କହିକି ହରିଣଟି ସେଇଠୁ ଦୌଡ଼ିକି ପଳେଇଲା। ଆଉ କୁମ୍ଭୀର ବୋକାଙ୍କ ପରି ସେଇଠି ଚାହିଁକି ରହିଥିଲା।